ଦୁଇ ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି ଏବଂ କେନ୍ଦୁଝର ଓ ଅନୁଗୁଳରେ ରାତି ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଏଥିସହିତ ଝାରସୁଗୁଡ଼ା ସବୁଠାରୁ ଥଣ୍ଡା ସହର ପାଲଟିଛି। ତେବେ ଚଳିତ ବର୍ଷ ନଭେମ୍ବର ଶେଷ ସପ୍ତାହରେ ଶୀତ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ପ୍ରଥମ ସପ୍ତାହରେ ମେଘୁଆ ପାଗକୁ ଝିପିଝିପି ବର୍ଷା ଆଉ କୋହଲା ପାଗ ଯୋଗୁଁ ଶୀତ ହଠାତ୍ ଉଭେଇ ଯାଇଥିଲା। କିନ୍ତୁ ପୁଣି ଏବେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ସେପଟେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଉଛି।